আরে সুকু বলে আমার কৃষ্ণ ইয়ে জগতের গুরু রে সারি বলে আমার রাধা আমার কৃষ্ণ কদম্ব গছের পাতা সারি বলে আমার রাধা গাইতে কনকলতা শুকু বলে আমার কৃষ্ণ মোহন বংশী ধরে মোহন কররে মোহন বংশী মধুর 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 বায়ে রাধায় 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 বায়ে মধুর কররে মধুর বাজে মোহন বংশী মোহন বাজে মধুর কররে মধুর বাজে এহি তো সেহি রে এহি তো সেহি রে মোহন কররে মোহন বংশী মধুর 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 মোহন কররে মোহন বংশী করে মোহন বংশী সজন শুয়া সারি কথা হচ্ছে পাণ্ডব মানকর কানের পড়া যুধিষ্ঠির ডাকিলে কলে সহদেব ভাই শুনুছ ভাই শুয়া সারির কথাবার্তা চালিছি ভাই শুভুছি অলগা কিছু কথা হোনা না ভগবান পবিত্র নাম সে কথা হচ্ছে পবিত্র নাম কু সে কৃষ্ণ কৃষ্ণ রাধা রাধা হচ্ছে না রাধা কৃষ্ণ কু যে ডাকিলা ডাকিলে রাধা প্রেমরে যে বাইয়া হইগলা সে কৃষ্ণ কু পাইলা যে কৃষ্ণ প্রেমরে বাইয়া হলা রাধা কু পাইলা রাধা কৃষ্ণ এ দুই জনক না কু শুক সারি গাউছন্তি তমানে আমি এইঠি দেখিকি এ কথা চিন্তা করুছি আগে তো আশ্রম অছি না দেখিবা সে আশ্রম কু যিবা এই কথা চিন্তা করি পাঁচ জন পাণ্ডব আর দ্রৌপদী আশ্রমর নিকটরে পৌঁছি গলে পৌঁছি যাই দেখিলে আশ্রমরে নাহান্তি সাধু আরে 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 আউ সে আশ্রমর সাধু কিয়ে মহা তপস্বী মহা তপা মহা জ্ঞানী যোগী গুরু নিষ্ঠাবন্ত ব্যক্তি যাহাঙ্কর নাম হচ্ছে অগস্তি ঋষি অগস্তি নাহান্তি নাহান্তি অগস্তি যাইতাই সাধু নুহ বিনরে দাঢ়ি রখিলে মাড়ি পকাইলে আমি সাধু হয়ে যা না হে সজন আপন মানে চিন্তা করছে আজিকাল সাধু মানকর যা পরিস্থিতি হল সাধু হওয়াটা এটা সহজ নুহ ওড়িয়া ভাগবত জগন্নাথ দাস এইপা কহিদেলে কহিলে সাধু যে সাধু মলয় পবন কাষ্ঠকু চন্দন করে দিয়ন্তি কাঠকু কাইকে কথা কইলে কাই কইলে কথা না যদি চাকুন্ডা গছরে মলয় পবন বাজে সে কোন হবো তাহা চন্দন হই যাব আরে বাহ মানে সাধুঙ্কর এমিতি চন্দন কাঠ নেই আইলে সে কোন তাকু ঘষি দেলে বাসনা হবো কি হ বড়িয়া বাসনা আউছি না নাই জমা হবো নি হবো নি কেতবেলে হবো কেতবেলে না যেতবেলে মলয় পবন বাজিব বাজিব
ତା ନହେଲେ ହବନି, ତା ପୂର୍ବରୁ ହେଇପାରିବ, ତା ପୂର୍ବରୁ ହେଇପାରିବନି, ତେଣୁ ସାଧୁ ହେଉଛନ୍ତି ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ପୁଣି ଓଡ଼ିଆ ଭାଗବତ ଜଗନ୍ନାଥ ଦେଶ କହିଲେ କହିଲେ ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ସାଧୁ ଅଙ୍ଗ ଛୋଟିଆ ନୁହଁ, ଅନେକ ସାଧୁ ହାରି ଯାଇଛନ୍ତି, ହେଇପାରି ନାହାନ୍ତି, ହେଇପାରିବେନି। ମିନରେ ସାରଥି ହେଇପାଇଲେ, ଆଉ କିଏ ପାଦରୁ କ୍ଷୀର ବାହାରିଲା, ହେଇପାଇଲେ ସାଧୁ କିଏ ନା, ସାଧୁ ଅଲଗା ଅଲଗା, ବାବାଜୀ ଅଲଗା ବାବାଜୀ ଅଲଗା, ଯୋଗୀ ଅଲଗା, ସବୁ ବିଭାଗ ଅଛି ତାର, ତିନି ସେକ୍ସନ ର ବାବା। ଯୋଗୀ କିଏ, ଯୋଗୀ ନା ଯିଏ ଯୋଗ ଯୋଗ ସାଧନାର ଧୂରିଣ ଧୂରିଣ। ଯୋଗ ଗୁରୁ ରାମଦେବ କାହିଁ କହୁଛନ୍ତି, କାହିଁ କହିଲେ, ଆଉ ତାଙ୍କୁ କିଛି କହୁନାହାନ୍ତି ତ, ଆୟୁର୍ବେଦିକ ମାଷ୍ଟର ସିଏ, ସେ ହେଉଛନ୍ତି ଯୋଗୀ ଯୋଗ ଗୁରୁ ଯୋଗ ଗୁରୁ। ସାଧୁ କିଏ, ସାଧୁ ନା ଯିଏ ସାଧନାରେ ସିଦ୍ଧି ଲାଭ କରିଥାଏ, ସିଏ ସାଧୁ, ସିଏ ସାଧୁ ସାଧୁ। ବାବାଜୀ କିଏ, ବାବାଜୀ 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 କିଏ, ଯାହାର ଦାଢ଼ି ନିଶ ଜୋଟା ନାଇଁ, କଣ୍ଡମୂଳ କନ୍ଦମୂଳ, କଣ୍ଡମୂଳ କଣ ସେଇଟା, ଏଇ ଯୋଉଟା ଧରିଥାନ୍ତି ସେଟା କମଣ୍ଡାଳୁ, ସେଇଟା ମୁଁ କଣ କହିଲି, ମୁଁ କହିଲି କଣ୍ଡମୂଳ, ସେଇଟା କଣ୍ଡମୂଳ କଣ ନାଇଁ ସେଇଟା, ହଁ ତେଣୁ ହେ ସଜନ ନୋଟାଟା, ସାଧୁ ଝିଅ ସାଧୁ, ବାବାଜୀ ନୁହଁ, ବାବାଜୀ ନୁହଁ ଝିଅ, ସନ୍ନ୍ୟାସୀ ନୁହଁ ନା, ସନ୍ନ୍ୟାସୀ ଝିଅ ତାଙ୍କର ଚୁମଟା ଥବ, କାର ଚୁମଟା ଥବ ନାଇଁ, ହଁ ନାଇଁ ଶୁଣୁ, ଆଉ ବାବାଜୀ କିଏ, ବାବାଜୀ କିଏ ନା ଯିଏ ବା ସାଙ୍ଗରେ ବାଜି ଲଗାଏ, ବା ସାଙ୍ଗରେ ବାପା ସାଙ୍ଗରେ ବାଜି ଲଗେଇବ, ବାଜି ଯିଏ ଲଗେଇ ପାରେ ବାପା ସାଙ୍ଗରେ ସିଏ ହଉଛି ବାବାଜୀ, ବା ସାଙ୍ଗରେ, ବା ସାଙ୍ଗରେ କିଏ ବାଜି ଲଗାଏ, କିଏ ଲଗାଏ, ପୁଅ ପୁଅ ଲଗେଇବ ନା, ନାଇଁ ନା, ବା ବୋଇଲେ ବାୟୁ, ହଁ ସେ କଥା କହୁନ, ବୁଲେଇ ପକେଇ କହୁଛ, ପବନ ସାଙ୍ଗରେ ଯିଏ ବାଜି ଲଗାଏ ଲଗାଏ ସିଏ ହଉଛି ବାବାଜୀ, ପବନ ସାଙ୍ଗରେ କିଏ ଖେଳିବ, ଗଣକବି ଗଣକବି ବୈଷ୍ଣବ ପାଣିଙ୍କର ଗୋଟେ ଚାରଧାଡ଼ି ମନେ ପଡି ଯାଉଛି, କହିଲେ ଏ ପବନକୁ ଯେବେ ମୁଠାରେ ଧରି ପାରିବୁ ମନ, ଅମାସ୍ୟା ନିଶିରେ ତେବେ ଉଦେ ହୋଇବ ଜହ୍ନ, ପବନକୁ ମୁଠାରେ ଧଇଲେ ଧଇଲେ ଅମାସ୍ୟା ଦିନ ଚନ୍ଦ୍ର ଉଦୟ ହବ ଆକାଶରେ, ମୁଁ ପାଞ୍ଚ ଥର ଦଶ ଥର ଧଇଲିଣି, ହଁ ଧରିଥବୁ ତୁ, ବେଲୁନ ଧୀରେ ପୁରେଇଛି ଧରିଛୁ, ବେଲୁନ ଭିତରେ ଆଉ ଗୋଟେ କାମ କରିପାରିବୁ, କଣ ଉଷୁନା ଧାନକୁ ବୁଣି ତୁ କରିପାରିଲେ ଗୋଜା, ବିନା ରାଇଜରେ ମନୁଆ ଦିନେ ହୋଇବୁ ରୋଜା, ଧାନ ଉଷୁଆ ହେଇଯିବ ତାକୁ ନେଇକିରି ଗଜା କଲୁ, ଆମ ଗାଁରେ ଦିଟା ପିଲା କରିଥିଲେ ଗଜା ହେଲାନି, ଜମା କେହି କରିନଥିବେ, କରିଥିଲେ ତୁ ଜବର ଗାଲୁଆ, ଗଜା ହେଲାନି ନାଇଁ, କରିଥିଲେ କେହି କେହି କରିନଥିବେ, ବୁଣି ତ ଥିଲେ ଆଉ, ର ଉଷୁନା ଧାନକୁ ଗଜା କରି ହେବନି, ଆରେ ସାତ ସାଗରକୁ ଥରକେ ଚଳୁ ପାରିଲେ କରି, ଶୂନ୍ୟରେ ମିଶିବୁ ସେଦିନ ତୁହି ଶୂନ୍ୟ ବିହାରୀ, ସାତ ସମୁଦ୍ରକୁ ଏକା ଥରକେ ଚଳୁ କରିପାରିବୁ ନା, ନା କରିଥିଲେ ଜଣେ ଗିଲାସ ପାଣି ପିଇପାରୁ ନା, କିଏ କରିଥିଲେ, କିଏ କଲେ ନା, ଯାହାଙ୍କର ଆଶ୍ରମରେ ଆମେ ପହଞ୍ଚିଲେ ଅଗସ୍ତି କରିଥିଲେ, ସାତ ସମୁଦ୍ରକୁ ଥରକେ ଚଳୁ କରିଦେଇଥିଲେ, ତାଙ୍କୁ ଆମେ କହିବା ସାଧୁ ନା, ସିଏ ସାଧୁ ନା, ସିଏ ସାଧୁ ଖାଲି ଏତିକି ନୁହଁ, ଆରେ ଏ ବୁଢ଼ି ଆଣି ସୂତା ଜାଲରେ ଧରି ପାରିଲେ ମାଛ, ସେଦିନ ଅମର ହେବରେ ମୋର ଓଲଟା ଗଛ, ବୁଢ଼ି ଆଣି ସୂତା ତାକୁ ନେଇକିରି ନଈକି ଯିବୁ ଜାଲ କରି କୁଆ ଖାଇ ମାଛ ଧରିବି, ମାଛ ଧରିପାରିବୁ ବୁଢ଼ିଆଣୀ ସୂତାରେ, ଅସମ୍ଭବ ବେପାର ହବନି ନାଇଁ, କାହିଁକି ହବନି ନା, ତୁ କଣ ଜାଣିଛୁ, କଣ ଗଣକବି ବୈଷ୍ଣବ ପାଣି ଭାରି ମଜାଳିଆ କବି, ବହୁତ ମଜାଳିଆ କଥା ଲେଖିଛନ୍ତି, ଶେଷରେ କହିଲେ କହିଲେ ତୁ କଣ, ଆରେ ଇଏ ମାଙ୍କଡ ଜାଣିବେ କହରେ କାହୁଁ ନଡ଼ିଆ ମଜା,
ଗାଇ ଦେଇଣ ବୋଇଆ ଫାସେ କରିବ ତେଜିଆ ମାଙ୍କଡ଼ ନଡ଼ିଆ ମଜା କ'ଣ ଜାଣି ନଡ଼ିଆକୁ ଦେଖି ଗଡ଼େଇ ଦେବେ ଆ ଭିତରେ କିଛି ନାହିଁ ତେଣୁ ମାଙ୍କଡ଼ ଯା ତୁ ସେଇଆ ସାତ ସମୁଦ୍ରକୁ ଚଳୁ କରିପାରିବୁ ନାହିଁ ଉଷୁନା ଧାନକୁ ପୁଣି ଗଜା କରିପାରିବୁ ନାହିଁ ଯାହାକୁ ବୈଷ୍ଣବ ପାଣି କହିଲେ କିଏ କରିବ ନା ଯିଏ ବା ସାଙ୍ଗରେ ବାଜି ଲଗେଇ ଦବ ଏ କଥା ସବୁ ସେଇ କରିପାରିବ ବା ସାଙ୍ଗରେ କିଏ ବାଜି ଲଗାଏ ନା ଯିଏ ବାଜି ଲଗାଏ ସିଏ ହେଉଛନ୍ତି ବାବାଜୀ ମୁଁ ଆଉ ସେଡ଼ିକି ଯାଉନି ଏ ଯୋଉ ସାଧୁ ଇଏ ମହାନ ଇଏ ହେଉଛନ୍ତି ମହର୍ଷି ଅଗସ୍ତି ଆଶ୍ରମରେ ନାହାନ୍ତି ଏତିକି ବେଳରେ ପାଣ୍ଡବ ପାଞ୍ଚ ଜଣ ଇଏ ଦ୍ରୌପଦୀ କି ସଙ୍ଗେ ଘେନି ଆନନ୍ଦରେ ଅଗସ୍ତି ଆଶ୍ରମେ ମିଳିଗଲେ ବେଳ ଜାଣି ମନ ଆନନ୍ଦରେ ପହଞ୍ଚିଯାଇଛନ୍ତି ବିନରେ ଆଜ୍ଞା ସାର୍ ଇଏ ଯେତେବେଳେ ପହଞ୍ଚି ଗଲେ ଦେଖିଲେ କଣ କଣ ଦେଖିଲେ କଣ ଦେଖିଲେ ଆଶ୍ରମକୁ ଦେଖିଦେବେ ଚାହିଁଲେ କେହି ନାହାନ୍ତି ଆଶ୍ରମରେ କେହି ନାହାନ୍ତି କିନ୍ତୁ ରାମ ନାମ କୃଷ୍ଣ ନାମ ହରି ନାମ ଶୁଭୁଛି ଅହରହ ଚାଲିଛି ଏଠି ଛିଡ଼ା ହେଇଛନ୍ତି କିଛି ଦୂରରେ ଏତିକି ବେଳେ ଆଶ୍ରମ ଭିତରୁ ଜନୈକ ଶିଷ୍ୟ ଜଣେ ଶିଷ୍ୟ ସେ ଆସିକିରି ପହଞ୍ଚିଗଲେ ଶିଷ୍ୟ ଜଣଙ୍କୁ ଦେଖିଦେଲେ କଣ ଦେଖିଲେ ପଚାରିଲେ ପାଣ୍ଡବ ମାନେ ସାଙ୍ଗେ ସାଙ୍ଗେ ନମସ୍କାର ପ୍ରଣାମ ବାଢ଼ିଲେ ପଚାରିଲେ ଆପଣ କିଏ ଆଶ୍ରମର ଶିଷ୍ୟ ଆଶ୍ରମର ଶିଷ୍ୟ ଶିଷ୍ୟ ଭଲ ହେଲା ଆଚ୍ଛା ଆଶ୍ରମରେ ସେ କଣ କରୁଛନ୍ତି ଟିକେ କରୁଛି ଆଉ ବାବା ଆଉ କିଏ ଅଛନ୍ତି ନା ଆପଣ ନାଇଁ ବାବା ଆମର ମେନ୍ ବାବା ଅଛନ୍ତି ନା ସେ କିଏ ଆମ ବାବା ଅଛନ୍ତି ନା କିଏ ସେ ଅଗସ୍ତି ବାବା ନାହାନ୍ତି ସିଏ ଟଣାଟଣି କରନ୍ତି ନାହିଁ ସେ ବର୍ତ୍ତମାନ ନାହାନ୍ତି ନାହାନ୍ତି ସିଏ ହଉ ଗୋଟେ କାମ କରିବା କଣ କାମ ଆମେ ଟିକେ ଆଶ୍ରମ ଭିତରକୁ ଆସିଥିଲୁ ହଉ ଆତିଥ୍ୟ ଦେଲେ ଆଶ୍ରମ ଭିତରେ ନେଇକିରି ବସେଇଲେ ଆଶ୍ରମର ନିୟମ ସବୁ ମାନିବାକୁ ପଡିବ ବସେଇଲେ ନେଇକି ଆଶ୍ରମ ଭିତରେ ବସିଛନ୍ତି କିଛି ସମୟ ପରେ ଅଗସ୍ତି ଋଷି ଆସିକିରି ପହଞ୍ଚିଲେ ପାଣ୍ଡବ ମାନେ ଅଗସ୍ତି ଋଷିଙ୍କି ଦେଖି ଯଥା ସମ୍ମାନ ଦେଲେ ଇଣ୍ଡିଆ ମାଇଲେ ସର୍ବଶେଷରେ ଅଗସ୍ତି ପଚାରିଲେ କଣ କହିଲେ କହିଲେ ଆସିଲେ ଆପଣ ମାନେ କିଏ ଆମେ ତ ପ୍ରଭୁ ଆମେ ତ ଏଇ ପାଣ୍ଡବ ପାଞ୍ଚ ଆମେ ଆଜ୍ଞା ହତଭାଗା ପାଣ୍ଡବ ମାନେ ଆମ ସାଙ୍ଗରେ ଜଣେ ହତଭାଗିନୀ ନାରୀ ଦ୍ରୌପଦୀ ବି ଅଛି ଆମେ ତାକୁ ସାଙ୍ଗରେ ଧରି ବୁଲୁଛୁ ବଡ କଷ୍ଟ ଆମକୁ ହେଇଗଲା ଅଜ୍ଞାତ ବନବାସ ଶହ ତେର ବର୍ଷ ଆମର ସରିଗଲା ଏବେ ଆମେ ରାଜ୍ୟକୁ ଫେରୁଛୁ ଗଲାବେଳେ ଆପଣଙ୍କର ବାଟରେ ଆଶ୍ରମ ତ ପଇଲା ଏଇଠି ଆମେ ଟିକେ ରହିଯାଉଛୁ ଆମେ ଆଉ ଆଜି ଯାଇପାରିବୁନି ଆମେ କାଲି ଯିବୁ ବଢିଆ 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 ଭଲ ହେଲା ଆଶ୍ରମରେ ରହିଲେ ଆମର ରାତି ଦଶଟା ସୁଦ୍ଧା କିଛି ଅରୁଆ ଡାଲମା ଖଟା କ୍ଷୀରି ସବୁ ଖାଇ ପିଇକି ରହିବ କିଛି ଅସୁବିଧା ନାହିଁ ତେଣୁ ଆନନ୍ଦରେ ରହିଲେ କାଲି ଭୋରୁ ପଳେଇବେ ରହିଲେ ପାଣ୍ଡବ ମାନେ ରାତିରେ ରୁଟି ହବ ନା କଣ ଇଏ ରହୁ ରହୁ ତା ପରଦିନ ପ୍ରଭାତରୁ ପ୍ରତ୍ୟାବର୍ତ୍ତନ କରିବେ ରାତି ପାହି ନାହିଁ ସେଇଟା ପ୍ରଭାତ ଗୋଟାଏ ପଦ କହିବି ବେଶୀ କହିବିନି ନିର୍ଦ୍ଦେଶ ଆସିଲାଣି ନଅଟା ଦଶ ଗୋଟାଏ ପଦ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ବିନରେ ସକାଳ ହେଲେ ତମ ଗାଁରେ ସ୍ତ୍ରୀ ଲୋକମାନେ କଣ ଧରନ୍ତି ତମ ଗାଁରେ ଗୋଲିଆ ଭାଇ କଣ ଧରନ୍ତି ତମ ଗାଁରେ ହଁ ବଢିଆ ଲୋକ ତମ ଗାଁରେ ଅଛନ୍ତି ନାହିଁ ନାହିଁ କଣ ଧରନ୍ତି ନା ଯାହା ଧରନ୍ତି ଇଏ ପଦର ଶେଷରେ ଯାହା ପଡିବ ସେଇଆ ଧରନ୍ତି ସବୁ ଗାଁର ଲୋକମାନେ ଧରନ୍ତି ସବୁ ଗାଁର ମା ମାନେ ସକାଳୁ ଉଠି ଧରନ୍ତି କଣ ଧରନ୍ତି ପ୍ରଭାତେ ପ୍ରଭାତେ ତାରା ନାଗରା ବଜାଇଲା କଣ କଣ୍ଠେ ଡଗରା ପାଲଟିଲା ପ୍ରାଚୀ ଶୋଭା ସାଗରା
ଖାଲି ଗୋରା ଧରନ୍ତି ଗୋରା ନାରୀ ଧରନ୍ତି ଗୋରା ଗୋରା ରତି ବିଳାସରେ କାମ ଆଳସରେ ଚାଲନ୍ତି ହୋଇ ମଗରା ଆଉ ବେଶୀ କହିବିନି ଆଉ ବେଶୀ କହିବିନି ପାଣ୍ଡବ ମାନେ ବାହାରିଛନ୍ତି ପଳେଇବେ ଯାଉ ଯାଉ ଆଶ୍ରମ ଠୁ ଟିକିଏ ଦୂରକୁ ପଳେଇଲେ ଦେଖିଲେ ଦେଖିଲେ ଗୋଟିଏ ଆମ୍ବ ଗଛ ବଢ଼ିଆ ସୁନ୍ଦର ଆମ୍ବ ଗଛ ବଢ଼ିଆ ଆମ୍ବ ଗଛ ଆଉ ଗୋଟିଏ ଆମ୍ବ ହେଇଛି ପାଚିକିରି ଲାଲ ଟୁକ୍ ଟୁକ୍ ହେଇଛି ଆମ୍ବଟା ବଢିଆ ହେଇଛି ଆମ୍ବଟା ଦ୍ରୌପଦୀଙ୍କର ଟିକେ ଲୋଭ ଲାଗିଲା ଦ୍ରୌପଦୀ ହେଇଯିବି ତୁ ହେଇଯିବୁ ଦ୍ରୌପଦୀ ସାଙ୍ଗେ ସାଙ୍ଗେ ହେଇଯିବି ଡାକିଲେ ଧର୍ମରାଜ ଯୁଧିଷ୍ଠିରଙ୍କୁ କହିଲେ ସ୍ୱାମୀ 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 ଆସନ ସ୍ୱାମୀ ଇଧର ଆଇନ ସ୍ୱାମୀ ଆସନ ତୋ ମୁଣ୍ଡରେ ଥଣ୍ଡା ପାଣି ଢାଳିଦେବି ତୋ ସ୍ୱାମୀ ବାଘ ଛାଡ଼ିଯିବ ନାଇଁ ଥଣ୍ଡା ପାଣି କାଇଁ ଢାଳିବ ସ୍ୱାମୀ କ'ଣ ହେଇଛି ପାଣି ଟିକେ ଉଷୁମ କରିଗଲା ଢାଳି ତ ଭଲ ଲାଗତା ହେଇ ସ୍ୱାମୀ ଦେଖିଲଣି ଟି କ'ଣ ଦେଖିବି ଆମ୍ବ ଗଛକୁ ଅନେଇଲ ଅନେଇଛି ଚାହିଁଛି ଦେଖ କେମିତି ଗୋଟିଏ ଆମ୍ବ ଫଳିକିରି ପାଚିକିରି ନାଲ ଟୁକ ଟୁକ ହେଇଛି ଆମର କ'ଣ ଗଲା ନାଇଁ ସେମିତି ଗଲା ଭଲ ନାଇଁ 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 ସ୍ୱାମୀ ଶୁଣ ଶୁଣ ଦ୍ରୌପଦୀ ହଁ କାହାର ଆମ୍ବ ଗଛ ଆମ୍ବ ଗଛ କିଏ ଲଗେଇଛି ଆମେ କାହିଁକି ତାକୁ ନବା ମୁଁ କ'ଣ କହୁଛି ଆମ୍ବ ଗଛ କଥା ଆମ୍ବ ଗଛ କ'ଣ ନେଇଛି ବୋଲି କହୁଛି ନାଇଁ ଆମର ସ୍ୱାମୀ ସେ ଆମ୍ବ ଟିକେ ଯଦି ଛିଣ୍ଡେଇ ଆଣନ୍ତା ନା ବଢ଼ିଆ ଆଣନ୍ତା ନାଇଁ ଭଲ ହବନି ବଢ଼ିଆ ଆମ୍ବ ସ୍ୱାମୀ ଭଲ ହବନି ବହୁ ମିଷ୍ଟି ହେଇଥିବ ନାଇଁ ଏକଦମ ମିଷ୍ଟି ଶୁଣ ମୁଁ ଏକରେ ଧର୍ମ ଧର୍ମ ପ୍ରତି ମୋର ପ୍ରଗାଢ ବିଶ୍ୱାସ ମୁଁ ପୁରା ଜାଣିଛି ତମେ ସେଇ କଥା କହିବ ଧର୍ମକୁ ସବୁବେଳେ ମୁଁ ସାକ୍ଷୀ ରଖିଛି ଖାଲି ସେଇ ଧର୍ମ ଧର୍ମ ମୁଁ ସେ ଆମ୍ବ ଛିଡ଼ା ଛିଡ଼ି ଭଣା ହୁଣି ମରାମରି କରେ ନାହିଁ ନାଇଁ ତମ ଦ୍ୱାରା କିଛି ହେଇପାରିବ ତମେ ଯାଅ ଦ୍ୱିତୀୟ ପାଣ୍ଡବ ଭୀମକୁ କହିବ ସେ ମୋ ସେ ସ୍ୱାମୀ ଛିଣ୍ଡେଇ ଦେବେ ଭୀମ ପାଖରେ ପହଞ୍ଚିଗଲେ ଦ୍ରୌପଦୀ ଭୀମ ଡାକିଲା କହିଲା କିଏ କୃଷ୍ଣ ସ୍ୱାମୀ ଆଇ ଲଭ୍ ୟୁ ସ୍ୱାମୀ ସ୍ୱାମୀ ଆମ୍ବ ଗଛକୁ ଟିକେ ଅନେଇକି ଦେଖିଲି ହଁ ଆମ୍ବ କେମିତି ଫଳିକିରି ପାଚିକିରି ଲାଲ ଟୁକୁ ଟୁକ ହେଇଛି ଆମର କ'ଣ ଗଲା ପିଟି ଦିଅ ଆମ୍ବ ଗଳି ପଡ଼ୁ ଇଏ ଆମ୍ବ ଯାଇ କେତେ ବାଟରେ ଅଛି ଯେତେ ବାଟରେ ଥାଉ ଆକୁ ପିଟି ହବ ତମେ ଯଦି ନ ପାରିବେ ମାନେ ଶୁଣୁ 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 ଏ ଆମ୍ବକୁ ଆମେ ତୋଳିବା ଠିକ ହବନି ଶୁଣ ତମେ ଏ ଯୋଉ ସାହସ କରୁଛ ଏଇଟା ଦୁଃସାହସରେ ପରିଣତ ହେଇଯିବ ଏଇଟା କ'ଣ ଦୁଃସାହସ ଭୁଲ ହେଇଯିବ ଆମ୍ବଟା ସାମାନ୍ୟ ଦୁଃସାହସ କବି ସୂର୍ଯ୍ୟ ବଳଦେବ ରଥ ତମେ ଏମିତି ସାହସ କରନି କେମିତି କହିଲେ ଆରେ ଏ ଖେଳ ହେ ଖଞ୍ଜନାକି କି ସାହସ କରୁଛୁ ଏଇଟା ଠିକ ସାହସ ନୁହଁ ଆମେ କିଏ ଆମ୍ବ ଗଛ କାହାର ଆମେ କୁଆଡେ ଯାଉଛେ କ'ଣ କରିବେ ଭାରି ଲାଳସା ଜାଗ୍ରତ ନାଇଁ ଜମା ଏଥିରେ ମନ ଦେ ନା ଯୁଆଡୁ ସୁଆଡୁ ହେଇଯାଉ ଆଲୋ ଇଏ ଖରାପ ସୌର ତୁ ହେଲୁ ଖର୍ବ ତୁ ସୁର ତରୁ ପାରିଜା ତୁ ଇଚ୍ଛା କରୁଛୁ ତୁ ଖର୍ବ ତୋର ଏଠି କିଛି ଅଧିକାର ନାହିଁ ତୁ ଆମ୍ବଟାକୁ କେମିତି ନବୁ ନାଇଁ ନାଇଁ ଜମା ହେଇପାରିବୁନି ମୁଁ ପାରିବିନି ଯା ଭାରି
ଭଲ ଲାଗୁନି ନାଇଁ ହେଇପାରିବନି ଦ୍ରୌପଦୀ କଥାକୁ ଭୀମ ରଖିପାରିଲେନି ଯାଉଛି ମୋର ତୃତୀୟ ପାଣ୍ଡବ ତାଙ୍କୁ କହିଲେ ହବ ଏ କଥା ବିଚାରି ତୃତୀୟ ପାଣ୍ଡବ ବୀର ଅର୍ଜୁନ ବାସେ ହେଲେ କହିଲେ ହେ ସ୍ୱାମୀ ମୋ ଅନୁନୟ ଏବେ ରକ୍ଷାତ କରିବେ ଭଲେ ଅର୍ଜୁନ ଡାକିଲେ ଦ୍ରୌପଦୀ କଣ ହେଲା କାଇଁ ରୋକିଲ ଆମକୁ ଆଗରେ ଛିଡ଼ା ହେଲା ସି ଧର୍ମରାଜଙ୍କୁ କହିଲି ଆମେ ତ ଯାଉଛେ ଆମ ରାଜ୍ୟକୁ ପଳେଇବା ଆଗରେ କାଇଁ ଛିଡ଼ା ହେଲ ଆଗରେ ଓଗାଳିବାର କାରଣ ଏ ଯୋଉ ଆମ୍ବ ସକାଶେ ମୁଁ ତମକୁ ଓଗାଳିଛି ସ୍ୱାମୀ କୋଉଠି ଆମ୍ବ ସେ ଗଛରେ ଦେଖ କେମିତି ପାଚିକିରି ଲାଲି ଟୁକ ଟୁକ ହେଇଛି ସେ ଆମ୍ବ ଟିକେ ଛିଣ୍ଡେଇକି ଆଣ ନା ସ୍ୱାମୀ ଯାଅ ନା ସ୍ୱାମୀ ଯାନା ଆମ୍ବଟାକୁ ମୁଁ ଆଣିବି ତମେ ପାରିବ ସ୍ୱାମୀ ଏ ବିଶ୍ୱାସ ମୋର ଅଛି ଏ ଆମ୍ବ ଗଛ କଣ ମୋ ବାପା ଲଗେଇଥିଲା ନା ମୁଁ ଲଗେଇଥିଲି ମଲା ସେ କଥା କାହିଁ କହୁଛ କହିଲ ଆମ୍ବଟା ଆଣିବ ଭାଇନାଙ୍କ ବାଡ଼ିରେ ପିଜୁଳି ଗଛ ଅଛି ତୁ ଯାଇ ନ କହିକି ଜବରଦସ୍ତ ତୋଳିଦେବୁ ଗୋଟା ଶ୍ରଦ୍ଧାରେ ନେଇ ଆସିବ ଫୁଲ ତୋଳିକିରି ଆଜିକାଲି ନେଇଯାଉଛନ୍ତି କାହାକୁ ପଚାରୁନାହାନ୍ତି ବାଡ଼ିରୁ ଚୋରି କରି ଫୁଲ ନେଇଯାଉଛନ୍ତି ପଢ଼ ରହୁନି କିନ୍ତୁ ମନେ ରଖ ଯିଏ ଫୁଲ ଚୋରି କରି ନିଏ କାଲି ପୂଜା ବାଜି ଚାରିଟା ବେଳଠୁ ଠାକୁର ପୂଜା କରେ ସେ ଚୋରି ପୂଜାରେ ଠାକୁର ପୂଜାର ମୂଲ୍ୟ କିଛି ନାହିଁ ଠାକୁର ତ ଚୋର ତେଣୁ ଆମ୍ବ ଆମେ ତୋଳିବା ତୋଳିବା ବଡ଼ ଭାଇ କ'ଣ କହିଲେ ଭାଇ ମନା କରିଦେଲେ ପାରିବେନି ନା ସେ ମନା କରିଦେଲେ ଭୀମ ଭାଇ ସିଏ ତ ବିଲକୁଲ ମନା କଲେ ଆଉ ମତେ ସେ କଥା କୁହନି ମତେ ଅଡୁଆରେ ପକେଇ ଦଉଛ ନାଇଁ ତମେ ତ ପାରିବ ସ୍ୱାମୀ ପାରିବି ହଁ ତମେ ପାରିବ ବିଶ୍ୱାସ ମୋର ତ ମୋର ଭାରି ବିଶ୍ୱାସ ତମ ପ୍ରତି ତୃତୀୟ ପାଣ୍ଡବ ବୀର ଅର୍ଜୁନ ଗାଣ୍ଡିବ ଧାରି କହିଲେ ଆଉ ଛାଡ଼ି ହବନି ନା ପ୍ରଭୁ ଗାଣ୍ଡିବକୁ ତୃତୀୟ ପାଣ୍ଡବ ବୀର ଅର୍ଜୁନ ଉଠେଇଲେ ଉଠେଇଲେ କଣ କଲେ କଣ କଲେ ଆଉ ଏ ଆକର୍ଣ୍ଣ ପର୍ଯ୍ୟନ୍ତ ଏ ଆକର୍ଷଣ କରି ତୃତୀୟ ପାଣ୍ଡବ ବୀର ଅର୍ଜୁନଙ୍କର ସ୍ୱର ବାଜିଲା ସାଙ୍ଗେ ସାଙ୍ଗେ ଆମ୍ବଟି ଗଳି ପଇଲା ସତ୍ୟରେ ସେ ଆମ୍ବ ହୁଏ ପ୍ରତିଦିନ ଗୋଟିଏ ଆମ୍ବ ହବ ସେ ପାଚିବ ଏମିତି କେଉଁଠି ଶୁଣିଛୁ ଯଦି ସତ୍ୟ ଅଛି ଏଗୁଡ଼ା ସମ୍ଭବ ହୁଏ ସତ୍ୟ ନଥିଲେ ଏଗୁଡ଼ା ହୁଏ ନାହିଁ ଆପଣମାନଙ୍କର କବି ଅଞ୍ଜଳ ବସୁ ସତ୍ୟ ଯେବେ ଜଳ ଅନଳ ଗ୍ରହ ରାଜତପନ ରାଜତ ସତ୍ୟରୁ କରୁଛି ବାସୁକି ଏହି ଧରା ଧାରଣ ସତ୍ୟ ନଥିଲେ ସଂସାର ନଥାନ୍ତା ନଦୀ ବହି ଯାଆନ୍ତାନି ସୂର୍ଯ୍ୟ ଚନ୍ଦ୍ର ଆତ୍ମଜାତ ହୁଅନ୍ତାନି କେବଳ ସତ୍ୟ ପାଇଁକି ଅଛନ୍ତି ବର୍ଷା ହୁଅନ୍ତା ନାହିଁ କେବଳ ସତ୍ୟକୁ ଲକ୍ଷ୍ୟ ରଖି ବର୍ଷା ହେଉଛି ସଜ୍ଜନ ପରୋପକାରାୟ ବର୍ଷନ୍ତି ବର୍ଷା ପରୋପକାରାୟ ବହନ୍ତି ନଦିଆ ପରୋପକାରାୟ ତିଷ୍ଠନ୍ତି ବୃକ୍ଷା ଏସବୁ ପରର ଉପକାର ପାଇଁ ଅଛନ୍ତି ସତ୍ୟ ପାଇଁକି ଏମାନେ ସବୁ ତିଷ୍ଠିଛନ୍ତି ନଦୀରେ ଆମେ ଗାଧୋଉଛେ ଆମର କ'ଣ ସୁବିଧା ହେଉଛି ଆମର ସବୁଯାକ ହେଉଛି ଗାଧୋଉଛେ ସାବୁନ ଲଗାଉଛେ ଧୋଇଦାଇ ହେଉଛେ ଲୁଗା ସଫା କରୁଛେ କିନ୍ତୁ ସଜନ ନଦୀର କିଛି ଉପକାର ଅଛି କି କିଛି ହେଉ ନାହିଁ ଆମ ଉପକାର ପାଇଁ ନଦୀ ବହିଯାଇଛି ଗଛ ମୂଳରେ ଆମେ ଯାଇ ଖରା ହେଲେ
ছিড়া হচ্ছে গছর কোন উপকার হচ্ছে আমার উপকার হচ্ছে বর্ষা হচ্ছে বর্ষার কোন উপকার হচ্ছে আমার শস্য শ্যামলা ধরিত্রী হচ্ছে বর্ষার কিছু উপকার নাই তেণু সত্য এমিতি যাহাকু কহিবা ভাষারে সম্ভব নুহ খালি গোটাই পদ কইবি নামাচার্য বাইয়া বাইয়া গীতারে গোটা পদ কহিদেলে কইলে সত্য পিন্ধি থায়ে মিথ্যা পিন্ধি থায়ে বসন সত্য থায়ে উলগ্ন মিথ্যার অনেক থান্তি সত্য একই জান মিথ্যা সবুবেলে ঘুড়ি গেড়িকি থায়ে সত্য সবুবেলে যেমতি রহিয়া কথা সেমি থায়ে কাইকি না আপন যদি গোটায় মিছ কইদেবে সে মিছুটাকু সত করিবাকু চাইবে শহেটা মিছ তা সঙ্গে জোড়িয়াকু পড়িব তেমনি গোটা গাঁ গহলিয়া কথারে নাই থরুটায় যদি কহিব মিছ থরুটায় যদি মিছ লাগিথব পছকু পছ গোটায় মিছুকু বঞ্চাইবাকু হেলে শহে মিছ আমাকে জোড়িয়াকু পড়িব তেমনি ইয়ে জঙ্গ ইয়ে আশ্রমরে সত্য কেবল অছি সত্যরে আম্ব ফলিছি আউ হে সজন ইয়ে আম্বর না হচ্ছে সত্য আম্ব সত্যরে পাচিছি সত্যরে ফলিছি ইয়াকু কেবল অগস্তিঙ্ক ব্যতীত কেহি ছিড়াই পারিবে নি আউ যিয়ে ছিড়াইব অগস্তি ঋষিঙ্কর অভিশাপরে সে ধ্বংস হইযিব ইয়ে অর্জুন আম্ব ছিড়াই দেলে এতিকি বেলে আসিকি পৌঁছি গলে অগস্তি ঋষি অগস্তি কহিলে কোন কহিলে কহিলে কে আম্ব ছিড়াইলা ছিড়াও লগাও আম্ব আউ লগাইব কিয়ে ছিড়িবা আম্ব লাগিব আপনার গোটা আম্ব ছিড়াই আউ থেকে লগাইলে হবনি অসম্ভব কথা কেমতি লাগিব ক্ষমা কর বাবা অগস্তি কহিলে কোন কলে লাগিব কোন কহিলে না তুমি সত্য কথা কহিলে আম্ব লাগিব না সত্য কথা আমি কইবু আমি ছজন অছু না তুমি ছজন জনে জনে আম্ব সত্য কথা কহিলে পাঁচ পাঁচ হাত আম্ব উঠি এবে ডেম্ফরে লাগিব যাই কোণ করিবি দইবরে আউ এ বেড় খাবরা নাই নলে এ পাঁচটা কথারে পাঁচ ঘন্টা পালা হউ প্রথম যুধিষ্ঠির ছিড়া হলে সত্য বখাণিলে সে সান ভাই কালি তরবর করছি যুধিষ্ঠির আসি ছিড়া হয়ে কি হাত জোড়িলে কলে আজ্ঞা সত মু কহিবি আম্ব উঠিব কহিবি মো অন্তর ভিতরে কেবে বি কপট নাহি কাহা প্রতি নাহি কাহা প্রতি না মো ভাই কৌরব মানক প্রতি নাহি না মো পাঁচ চারি জন ভাইঙ্ক প্রতি নাহি নাহি মোর কাহারি প্রতি অসুয়া নাহি না মু সববেলে ধর্মকু সাক্ষী রখি চালে আচ্ছা ঠিক ধর্ম হউচি মোর সবুঠারে বড় ইহা হউচি মোর নিরবচ্ছিন্ন আচ্ছা নিরাট নিহাতি সত্য ঠিক আছে এতিকি কহিলা বেলকু পাঁচ হাত আম্ব যে উঠিলা জান সমস্তে চাইছন্তি পাঁচ হাত আম্ব উঠিলা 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 এ পুয় তরবর হচ্ছু শুণু পাঁচ হাতরে আম্ব উঠিকি রহিলা রহিলা রহিব না রহিব কেমতি খসিযিব খসিযিব না সেটি কাই রহিলা কাই রহিলা সত্য কথা সত্যরে সে বর্ণ বর্ণ সত্যরে আম্ব ফলিছি বেশ প্রতিদিন গোটিয়ে লেখা আম্ব পাচে সত্য যোগ এ কথা সম্ভব না তে পাঁচ হাতের আম্ব রহিলা দ্বিতীয় পাণ্ডব বীর বীর ভীমসেন ছিড়া হলা ভীম কহিলা হাত জোড়িলা কহিলা সত কথা কহিবি কহিবি মু ডরিবি নি মোর এ সংসার ভিতরে জনে মাত্র শত্রু অছি জনে শত্রু সে কিয়ে সে কিয়ে সে হচ্ছে দুর্যোধনর ভাই হচ্ছে দুঃশাসন দুঃশাসন আউ কাহিকি শত্রু কাহিকি না না মো দ্রৌপদীর যেদিন সিয়ে বেণিকি কেশুকু ধরি পুরু সভা তলকু নেই আসতলা সেদিন খালি বড় ভাই যুধিষ্ঠির বড় ভাই নির্দেশ দেলে নেই নইলে মু দুঃশাসন কু সেইদিন মরি দেই থান্তি
ଆଉ ସେଇଦିନ ମୋର ପଣ ଦିନେ ଦୁଃଶାସନର ସେଇ ହାତକୁ ଓପାଡ଼ିବି, ନେଇକିରି ଦ୍ରୌପଦୀକି ଦେବି ଆନନ୍ଦରେ, ତମେ ଏ ବେଳିକି ବନ୍ଧନ କର। ଏହି ସତ୍ୟ ମୋର ସମସ୍ତଙ୍କ ଆଗେ କହୁଛି, ପରାଣି କର, ଏହା ମୋର ସତ୍ୟ। ଗଲା ଦୁଇ, ପାଞ୍ଚ ହାତରେ ଆମ୍ବ ଥିଲା, ଆଉ ପାଞ୍ଚ ହାତକୁ ଉଠିଲା, ଦଶ ହାତରେ ଆମ୍ବ ରହିଛି, ତା ତଳେ ଇଟା ଦିଆ ହେଇନି କି ଢିରା ଦିଆ ହେଇନି, ଆମ୍ବ ସେମିତି ରହିଛି। ସତ୍ୟ ପାଇଁକି କେବଳ କଥା ହେଇଛି। ଦିନ ତୃତୀୟ ପାଣ୍ଡବ ଅର୍ଜୁନ ଛିଡ଼ା ହେଲେ, ହଁ ମୁଁ କହିବି ସତ କଥା। ଅର୍ଜୁନ କହିଲେ, କ'ଣ କହିବି, ମୋର ସତ୍ୟ କେବଳ ମୋର ଜଣେ ହେଉଛି ଶତ୍ରୁ କୌରବ ମାନଙ୍କ ଭିତରେ। ଅର୍ଜୁନ ସବୁଠୁ ଶତ୍ରୁ ଥିଲା କର୍ଣ୍ଣ। କର୍ଣ୍ଣକୁ ବିନାଶ କଲେ ମୋ ମନ ସନ୍ତୋଷ ହବ, ଏହା କହିଲେ କ୍ଷମା କରିବେ ତୃତୀୟ ପାଣ୍ଡବ ଅର୍ଜୁନ। ଛିଡ଼ା ହେଲା ସହଦେବ, କହିଲା ମହାଭାରତ ଭିତରେ ତିନି ଜଣ କୃଷ୍ଣ, କିଏ ତିନି ଜଣ କୃଷ୍ଣ, ନା ଜଣେ ହେଉଛନ୍ତି କୃଷ୍ଣ, ଆଉ ଜଣେ ହେଉଛନ୍ତି ଶକୁନି ବି କୃଷ୍ଣ, ଆଉ ଜଣେ ସହଦେବ ହେଉଛି କୃଷ୍ଣ। ବୁଦ୍ଧିମାନେ ଆଉ ଚାଲାକ, ତେଣୁ ଶକୁନି ଯୋଉଦିନ ମରିବ, ଯୋଉଦିନ ମୁଁ ତାକୁ ମାରିବି, ମୋର ଆତ୍ମ ସନ୍ତୋଷ ଲାଭ ହବ। ଉଠିଲା ଆମ୍ବ ପାଞ୍ଚ ହାତ, କୋଡ଼ିଏ ହାତରେ ଆମ୍ବ ରହିଲା, ଆଉ ରହିଲା ଦଶ, ନକୁଳ ଛିଡ଼ା ହେଲା। କ'ଣ କହିଲେ, ସମସ୍ତେ ଚାହିଁଛନ୍ତି ନକୁଳ ସତ କଥା କହିବ, କ'ଣ କହିବ ନକୁଳ, ଆଉ କ'ଣ କହିବି, ମୁଁ ମନେ ମନେ ବେଳେ ବେଳେ ବଡ଼ ଭାଇ ଯୁଧିଷ୍ଠିରଙ୍କ ଉପରେ ରାଗେ, କିନ୍ତୁ ବଡ଼ ଭାଇ ଦୃଷ୍ଟିରୁ ତ କହି ହବ ନାହିଁ, ବେଳେ ବେଳେ ରାଗେ। କାହିଁକି ରାଗେ, ନା ଆମେ ଚନ୍ଦ୍ରବଂଶରେ ଜନ୍ମ, ଚନ୍ଦ୍ରଙ୍କର ଧର୍ମ ହଉଛି ଆଲୋକ ପ୍ରଦାନ କରନ୍ତି ଚନ୍ଦ୍ର, କିନ୍ତୁ ଆମେ ଚନ୍ଦ୍ରବଂଶରେ ଜନ୍ମ ହେଇ ଅନ୍ଧାର ରାତ୍ରିରେ ଆମେ ବିଲୁଆ ଭଳିଆ ବଞ୍ଚୁଛୁ, ଏହା ହଉଛି ମୋ ଜୀବନର ସତ୍ୟ। କିନ୍ତୁ ବଡ଼ ଭାଇକି କିଛି କହି ହୁଏ ନାହିଁ, ବେଳେ ବେଳେ ମୋ ହୃଦୟ ଭିତରେ ଘାଣ୍ଟି ହୁଏ, ବଡ଼ ଭାଇ ଯୁଧିଷ୍ଠିର ଯଦି କିଛି ନ ମାନେ କହନ୍ତେ ଆମକୁ ଏ ଦୁଃଖ ମିଳନ୍ତା ନାହିଁ, ତେଣୁ ବଡ଼ ଭାଇ ତ କିଛି କହୁନାହାନ୍ତି, ତେଣୁ ଆମକୁ ବନବାସ ଭଳିଆ ଦୁଃଖ ମିଳିଲା। ଆମେ ଅନ୍ଧାରରେ ବୁଲିଲୁ, ଆମେ ଚନ୍ଦ୍ରରେ ବଞ୍ଚିବା କଥା, ଆଲୋକରେ ବଞ୍ଚିବା କଥା, ବଞ୍ଚକ ଭଳିଆ ଆମେ ବୁଲିଲୁ। ଗଲା ପଚିଶ ହାତ, ଜଣେ ଅଛନ୍ତି ଆଉ ଦ୍ରୌପଦୀ, ଜଣେ ମହିଷୀ, ଜଣେ ନାରୀ, ସିଏ ସତ କହିଲେ ଆମ୍ବ ଉଠିଯିବ, ଲାଗିଯିବ ତିରିଶ ହାତରେ ଆମ୍ବ ଲାଗିଲେ ଆମେ ଘରକୁ ଯିବା। ହଁ ଦ୍ରୌପଦୀ ଛିଡ଼ା ହେଲେ, କ'ଣ କହିଲେ, ଦ୍ରୌପଦୀ କହିଲେ ମୁଁ ସତ କଥା କହିବି, କହିଦେବି, କିନ୍ତୁ ଆପଣମାନେ ଅପେକ୍ଷା କରନ୍ତୁ, ଏଇ ଗୁଡ଼ିକ ସଇଲେ ପଳେଇବା। କ'ଣ ନାଇଁ, ଇଏ ସତ୍ୟ କଥା କହିବି ନା? ଦ୍ରୌପଦୀ ସତ କଥା କହିଲେ, କେମିତି ଦେଖିବା, କହିଲେ ମୁଁ ତୃତୀୟ ପାଣ୍ଡବ ବୀର ଅର୍ଜୁନ ଭଳି ମୋର ସ୍ୱାମୀ ନାହିଁ। ଏହି କଥା ଗୋଟି ମୋର ନିରାଟ ସତ୍ୟ ପରାଜୟ ଅଟଇ। ତୃତୀୟ ପାଣ୍ଡବ ଅର୍ଜୁନ ଭଳିଆ ସ୍ୱାମୀ ମୋର ଏ ସଂସାରରେ କୋଉଠି ନାହାନ୍ତି, ଏତେ ଭଲ ସ୍ୱାମୀ ମୋର ସିଏ, ମୁଁ ତାଙ୍କୁ ଏତେ ଭଲ ପାଏ, ସିଏ ମୋତେ ଏତେ ଭଲ ପାଆନ୍ତି, ଏମିତି ସ୍ୱାମୀ କୋଉଠି ନାହାନ୍ତି। ଆମ୍ବ ଲାଗିଥିବ, ଆମ୍ବ ଯାଇ ତିରିଶ ହାତରେ ଲାଗିବା କଥା, କ'ଣ ହେଲା, ଦ୍ରୌପଦୀ ମୁହଁରୁ ଏ କଥା ନ ଶୁଣୁ ଆମ୍ବ ତ ପଡ଼ିଲା ତଳେ, ସମସ୍ତେ କହିଲେ ଆହେ ଦ୍ରୌପଦୀ ମିଛ ତ କହିଲ, ହେଳେ ଆମ୍ବ ଲାଗିବ କ'ଣ, ପଚିଶ ହାତରୁ ଖସିଲା ତଳକୁ, ତାମାନେ ଦ୍ରୌପଦୀ ମିଛ କହିଲେ, ଦ୍ରୌପଦୀଙ୍କର ସ୍ୱାମୀ କ'ଣ ଅର୍ଜୁନ ନୁହଁ କି, ସତ କହିଲେ ଆମ୍ବ କାହିଁକି ଖସିଲା, ପଚିଶ ହାତରୁ ନାଇଁ, ପ୍ରକୃତରେ ସତ କଥା ସିଏ ନୁହଁ। ଦ୍ରୌପଦୀଙ୍କି ଆଉ ଥରେ ହାତ ଯୋଡ଼ିଲେ ସମସ୍ତେ, ଭଗବାନ ନାରାୟଣ ନିଜେ ବୁଝେଇଲେ, ବୋଲେ ହେ ଦ୍ରୌପଦୀ ଶାନ୍ତି ସ୍ୱରୂପିଣୀ ତମର ନାଁ, ତମେ ଟିକେ ଦୟା କର, ସତ କଥା କୁହ, ଡେରି କରନି, ପଳେଇବା ପିସିଆର ପଳେଇ ଆସିବ, ପଳେଇବା, ତେଣୁ ସତ କୁହ। କ'ଣ ସତ କହିଲେ, କହିଲେ ନା, କହିଲେ ନାଇଁ,
ମୁଁ କହୁ କହୁ ମୋ ପାଟିରୁ ବାହାରି ପଡ଼ିଲା ବିପରୀତ, ମୁଁ ଇଏ କୌରବ ଆଉ ପାଣ୍ଡବ ମାନଙ୍କ ଭିତରେ ଜଣକୁ ସ୍ୱାମୀ ବୋଲି ବିଚାର କରେ, କାହାକୁ ବିଚାର କରିଥିଲ ନା? ସେ ହଉଛନ୍ତି ବୀର କର୍ଣ୍ଣ। କେତେବେଳେ ଦେଖିଥିଲି ନା, ଯୋଉଦିନ ଲାଖ ବିନ୍ଧା ହେଲା, କର୍ଣ୍ଣକୁ ପଠେଇଲେ ଲାଖ ବିନ୍ଧିବ, ଯାଅ ଆଉ କର୍ଣ୍ଣ ହିଁ ଲାଖ ବିନ୍ଧି ଦେଇଥାନ୍ତା। କିନ୍ତୁ ଭଗବାନ ନାରାୟଣ ଟିକେ ମାୟା କଲେ, କହିଲେ ଆଲୋ ଆଲୋ, କର୍ଣ୍ଣ ଯଦି ଆସିବ ଲାଖ ବିନ୍ଧିଦେବ, ଏବେ କଣ କରାଯିବ? ଧୃଷ୍ଟ ଦୁମ୍ନକୁ ନିର୍ଦ୍ଦେଶ ଦେଲେ, କହିଲେ ଧୃଷ୍ଟ ଦୁମ୍ନ ଯା କର୍ଣ୍ଣକୁ ପଟା ଉପରୁ ଓହ୍ଲେଇ ଦେ, କହିବୁ ତମେ କ୍ଷତ୍ରିୟ ସନ୍ତାନ ନୁହଁ, ତୁମେ ଲାଖ ବିନ୍ଧି ତ ପାରିବ ନାହିଁ। ଏ କଥା ଶୁଣିନ ବୀରବର କର୍ଣ୍ଣ, ଏ ପଟାରୁ ଗଲା ଓହ୍ଲାଇ, ତମେ କ୍ଷତ୍ରିୟ ସନ୍ତାନ ଲାଖ ବିନ୍ଧିବ, ତମେ ପୁରା ରାଧେୟ ନନ୍ଦନ, ଗୋଟେ ସାରଥିର ପୁଅ। ଯୋଉଦିନ ପ୍ରଥମ ପୁଅ ଜନ୍ମ ହେଲେ କର୍ଣ୍ଣ ଅବିବାହିତ ଅବସ୍ଥାରେ, ତାକୁ ଲୁଚେଇକିରି ଭସେଇ ଦେଇଥିଲେ, ଯାହାକୁ ପାଇଥିଲା ରାଧେୟ ପାଇକିରି ନେଇକି ରଖିଥିଲା। ତେଣୁ ତମେ ନାଇଁ ସେ କଥା ହେଇପାରିବନି। ଯାହା ହଉ, ଇଏ ଛଅ ଜଣ ଯାକ ଚାହିଁବାରୁ ତିରିଶି ହାତରେ ଯାଇକିରି ଆମ୍ବ ଲାଗିଲା, ସମସ୍ତଙ୍କର ମନ ଆଜି ଆନନ୍ଦ ହେଲା। ପାଣ୍ଡବ ମାନେ ସ୍ୱରାଜ୍ୟକୁ ପ୍ରତ୍ୟାବର୍ତ୍ତନ କଲେ, ଆନନ୍ଦ ସମସ୍ତଙ୍କର ବଢ଼ିଲା। ହଉ ଦୈବରେ ଗପ ଟପେ, ଆଉ ବେଳ କାଳ ପରା ନାହିଁ, ସମସ୍ତଙ୍କୁ ଆଜି କଲ୍ୟାଣ କରନ୍ତୁ ପ୍ରଭୁ ବ୍ରହ୍ମାଣ୍ଡ ଗୋସାଇଁ। ସେହି ଗୁଗୁଲକୁ ଦୀର୍ଘଜୀବୀ ଆଜି ଏ କରିଥାନ୍ତୁ ନାରାୟଣ। ଶଙ୍ଖରେ ପୁରା ଏଇ ଆନନ୍ଦ ମନରେ ଚକ୍ରେ ଛାଇ କରିବେ ଜାଣ। ଯେ ଯାହାର ଆଜି ମନବାଞ୍ଛା ପୂର୍ଣ୍ଣ କରିବେ ଯଜ୍ଞ ନାରାୟଣ। ସମସ୍ତଙ୍କୁ ମହା ଆନନ୍ଦରେ ଲକ୍ଷେ ସ୍ୱର ରଖିଥିବେ ଜାଣ। ଏବେ ହରିବୋଲ ହେବ, ହୁଳହୁଳି ଥିବ, ଇଏ ଥିବ ପରା ରାମ ତାଳି। ତିନିଶ୍ୱରେ ଆଜି ଏ ପୀର ଦରବାର ପଡ଼ିବ ସିନା ଉଛୁଳି। ହଉ ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ପୀର ଦରବାରେ ବଡ଼ କରି ହରିବ ହୁଳହୁଳି କର ତାଳି ଦିଅ। ମୋ ଭାରତ ବର୍ଷରୁ ସମସ୍ତ ଦୁଃଖ ଦୂର ହେଉ। ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।